ଓଡ଼ିଶାକୁ ସଶକ୍ତ କରିବା ପାଇଁ ଆହ୍ୱାନ ଏବଂ ଛାତ୍ରଛାତ୍ରୀଙ୍କୁ ଗୁରୁମନ୍ତ୍ର। କଳାହାଣ୍ଡିର ଭବାନୀପାଟଣା ସମାବେଶରେ 5G ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପୁଣି ଥରେ କହିଛନ୍ତି ଯେ ଖୁବ୍ ଶୀଘ୍ର ଭତ୍ତା ନେଇ ଖୁସି ଖବର ମିଳିବ। ଆଗାମୀ ଦିନରେ ସହରାଞ୍ଚଳ ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଆରମ୍ଭ କରିବା ପାଇଁ ଯୋଜନା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଆମ ବ୍ୟାଙ୍କ ଯୋଜନା ପ୍ରତ୍ୟେକ ପଞ୍ଚାୟତରେ ହେବ। ଭବାନୀପାଟଣାରେ ପାଣ୍ଡିଆନ କହିଥିଲେ ଯେ ଏହି ଜିଲ୍ଲାରେ ଚାକିରି ଜୀବନ ଆରମ୍ଭ କରିଥିଲି, ତେଣୁ ଏଠାକୁ ଆସିଲେ ତାଙ୍କୁ ବହୁତ ଖୁସି ଲାଗେ। କଳାହାଣ୍ଡି ତଥା ଧର୍ମଗଡ଼ ଅଞ୍ଚଳବାସୀ ସବୁବେଳେ ଭଲ ପାଇବା ଦେଇ ଆସୁଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଓଡ଼ିଆ ଶିଖିଛି ବୋଲି କହିଥିଲେ 5G ଅଧ୍ୟକ୍ଷ। ସେପଟେ ଦଳ ପାଇଁ ବହୁତ କଠିନ ପରିଶ୍ରମ କରିବା ପାଇଁ ବିଜୁ ଜନତା ଦଳର ନେତା ଏବଂ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି ପାଣ୍ଡିଆନ। ଆଉ ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କୁ ଦେଇଥିଲେ ଗୁରୁମନ୍ତ୍ର। କହିଥିଲେ ପ୍ରତିଦିନ 30 ମିନିଟ୍ ଶାରୀରିକ ପରିଶ୍ରମ ସହିତ 15 ମିନିଟ୍ ଧ୍ୟାନ ନିଶ୍ଚିତ କରନ୍ତୁ। ଉଜ୍ଜଳ ଭବିଷ୍ୟତ ଲାଗି ଦିନକୁ 14 ଘଣ୍ଟା ପରିଶ୍ରମ କରନ୍ତୁ। ସୋସିଆଲ ମିଡିଆରେ ସମ ଅପଚୟ ନ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି 5G ଅଧ୍ୟକ୍ଷ। ଆମର କିଛି ବନ୍ଧୁମାନେ ପଚାରିଥିଲେ ପତ୍ତାର କ'ଣ ହବ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ବି ପତ୍ତା ପାଉଛନ୍ତି ତାଙ୍କୁ ବହୁତ ଭଲ ଖୁସି ଖବର ଦେବେ ଖୁବ୍ ଶୀଘ୍ର। ଆଉ CRP MBK ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, ଜଳ ସାଥୀ, ୟା ମ୍ୟୁନିସିପାଲିଟିରେ କାମ କରିବା ସମସ୍ତଙ୍କ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଜନା ରଖୁଛନ୍ତି। ଖୁବ୍ ଶୀଘ୍ର ଆପଣମାନେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ଆପଣମାନଙ୍କ ପାଖରେ ମୋର ଅନୁରୋଧ ରହିବ, ଆପଣଙ୍କୁ ଯେଉଁ ବି ଦାୟିତ୍ୱ ଦିଆଯାଇଛି ସେଇଟାକୁ ଭଲ ଭାବରେ ତୁଲାନ୍ତୁ। ସ୍ୱାଭାବିକ ଭାବରେ ଲୋକ ଉତ୍ସାହିତ ଅଛନ୍ତି, ଦଳ ଉତ୍ସାହିତ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ବି କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ ପରିଶ୍ରମ କରୁଛନ୍ତି ଜିଲ୍ଲା ପରେ ଜିଲ୍ଲା ଯାଇ ଯେଉଁ ସମାଧାନ କରୁଛନ୍ତି ସେଇଟା ଆମର ଗୋଟେ ସୌଭାଗ୍ୟର ବିଷୟ। ପାଣ୍ଡିଆନ ସାର୍ ଆମର ମା ମାଣିକେଶ୍ୱର ୟୁନିଭର୍ସିଟିକୁ ଆଜି ଆସିଛନ୍, ଆଉ ସେ ମନସେ ଆମର ପାଞ୍ଚଟା କ୍ୱେଶ୍ଚିନ୍ ପଚାରିଥିଲେ ଯେ ତମେ ସୋସିଆଲ ମିଡିଆ କେତେ ୟୁଜ୍ କରୁଛ, କେତେ ଘଣ୍ଟା ପାଠ ପଢ଼ୁଛ, ଆଉ ସୋସିଆଲ ମିଡିଆ ଯେତେ ପାରୁଛ କି କମ୍ ୟୁଜ୍ କର, ଆଉ ତମର ନିକେ ଟାଇମ୍ ମ୍ୟାନେଜମେଣ୍ଟ କରିକିନା ପଢ଼ ବୋଲିକିନା ଆମକେ ବହୁତ ଭଲ ଭଲ ଜିନିଷ ଶିଖାନେ।